ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ଶ୍ରୀ ସୁବ୍ରତ ବାଗ୍‌ଚି ମହୋଦୟ। ସରକାରଙ୍କର COVID-19 ଉପରେ ପ୍ରମୁଖ ମୁଖପାତ୍ର ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଧାନ ସଚିବ, ପ୍ରଧାନ ଶାସନ ସଚିବ ପଞ୍ଚାୟତିରାଜ ବିଭାଗ ଏବଂ ମିଶନ ଡାଇରେକ୍ଟର ନ୍ୟାସନାଲ ହେଲ୍ଥ ମିଶନ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ସୁବ୍ରତ ବାଗ୍‌ଚି ମହୋଦୟଙ୍କୁ COVID-19 ଉପରେ ରାଜ୍ୟ ସରକାର ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି 11 ଏପ୍ରିଲ ଆପଣଙ୍କ ସାମ୍ନାରେ ବିବରଣୀ ରଖିବାର 27 ଦିନ ହୋଇଗଲା। ପ୍ରତିଦିନ 4:30 ବେଳେ COVID-19 ବିବରଣୀରେ ଯୋଗ ଦେଉଥିବାରୁ ରାଜ୍ୟ ପ୍ରଶାସନ ତରଫରୁ ଗଣମାଧ୍ୟମ ଏବଂ ରାଜ୍ୟବାସୀଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ଆଜିର ଏହି କଷ୍ଟକର ଏବଂ ଅନିଶ୍ଚିତ ପରିସ୍ଥିତିରେ ଯେପରି ଭାବରେ ସକାରାତ୍ମକ ମନ ନେଇ ଲକ୍ଷ ଲକ୍ଷ ଓଡ଼ିଶାବାସୀ 4:30 ବେଳର ବିବରଣୀ ପାଇଁ ଅପେକ୍ଷା କରୁଛନ୍ତି, ତାହା ପ୍ରକୃତରେ ଅଭୂତପୂର୍ବ ଏବଂ ଆପଣଙ୍କର ସହଭାଗିତା ଜନସମ୍ପର୍କରେ ଏକ ଇତିହାସ ସୃଷ୍ଟି କରିଛି। ଆପଣମାନେ ଅନେକ ସମୟରେ ସରକାରୀ ମୁଖପାତ୍ର ହିସାବରେ ମୋତେ ଦେଖୁଛନ୍ତି, କିନ୍ତୁ ପ୍ରତିଦିନର ବିବରଣୀ ଆପଣଙ୍କ ପାଖକୁ ପହଞ୍ଚାଇବାକୁ 200ରୁ ଉର୍ଦ୍ଧ ସୂଚନା ଏବଂ ଜନସମ୍ପର୍କ ବିଭାଗର କର୍ମଚାରୀ ଲଗାତାର କାମ କରି ଚାଲିଛନ୍ତି। ତାଙ୍କ ସାଙ୍ଗରେ ରହିଛନ୍ତି ଅନ୍ୟାନ୍ୟ ସରକାରୀ ବିଭାଗର କର୍ମଚାରୀ ଏବଂ ଅନେକ ଗୁଡ଼ିଏ ବେସରକାରୀ ସଂସ୍ଥାର କର୍ମଚାରୀ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଲଗାତାର ନିର୍ବିଘ୍ନ ଭାବରେ ବିବରଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ସୂଚନା ଏବଂ ଜନସମ୍ପର୍କ ବିଭାଗର ପ୍ରତ୍ୟେକ କ୍ୟାମେରାମ୍ୟାନ୍, ସାଉଣ୍ଡ ଲାଇଟ୍, କମ୍ପ୍ୟୁଟର ଏବଂ ଅଡ଼ିଓ ଭିଜୁଆଲ୍ ଟେକ୍ନିସିଆନ୍ ଏବଂ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟରଙ୍କୁ ମୁଁ ଅନେକ ଧନ୍ୟବାଦ ଜଣାଉଛି। ଆଜି ସରକାରଙ୍କର ବିବିଧ ପଦକ୍ଷେପମାନଙ୍କ ମଧ୍ୟରୁ ମୁଁ ଆପଣଙ୍କ 3ଟି ପଦକ୍ଷେପର ସୂଚନା ଦେବି ବହୁଳ ଭାବରେ। ଗୋଟିଏ ହେଲା COVID-19 ପ୍ରତିରୋଧ ନିମନ୍ତେ ନିୟୋଜିତ ଡାକ୍ତର ତଥା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତାଲିମ ଦୃଢ଼ୀଭୂତ କରାଯାଇଛି। SCB ମେଡ଼ିକାଲ କଲେଜ କଟକର 416 ଜଣ, MKCG ବ୍ରହ୍ମପୁରର 72 ଜଣ ତଥା 1600 ଆୟୁଷ ନିର୍ଦ୍ଦେଶାଳୟର ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟରେ 4ଟି ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟାପକ ତଥା ତୃତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଶାଇ ଆହୁରି 906 ଜଣଙ୍କୁ ତାଲିମ ଦିଆଯାଇଛି। ଅନୁରୂପ ଭାବରେ 10 ଅପ୍ରେଲ ସୁଦ୍ଧା 1,17,279 ଜଣ ଆଶାକର୍ମୀ ଓ ଆଙ୍ଗନବାଡ଼ି କର୍ମୀଙ୍କୁ COVID-19 ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ରାଶି ଘରକୁ ଘର ବଣ୍ଟନ କରାଯାଇଛି। ଏଥିପାଇଁ କୌଣସି ଦରଖାସ୍ତ ଦେବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। ହିତାଧିକାରୀମାନଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ତାଙ୍କ ବିରୁଦ୍ଧରେ ଥାନା ଓ ପ୍ରଶାସନଠାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ମହାତ୍ମା ଗାନ୍ଧୀ କହିଥିଲେ, ଇଣ୍ଡିଆ ଲିଭ୍ସ ଇନ୍ ହର 700,000 ଭିଲେଜେସ୍। ଇଣ୍ଡିଆ ଲିଭ୍ସ ଇନ୍ ହର 700,000 ଭିଲେଜେସ୍। ଭାରତବର୍ଷର ପ୍ରାଣକେନ୍ଦ୍ର ଭାରତର ଗ୍ରାମ। ଆଜି ମଧ୍ୟ ସ୍ୱାଧୀନତାର ବହୁ ଦଶନ୍ଧି ପରେ ଆମେ ଗ୍ରାମ ସର୍ବସ୍ୱ, ଆମେ ଗ୍ରାମକେନ୍ଦ୍ରିକ ଏବଂ ଆମେ ଗ୍ରାମବହୁଳ। ଆମର ପ୍ରକୃତ ଶକ୍ତି ସହିବାର, ଯୁଝିବାର, ଆଗେଇବାର ଆମର ଗାଁଟିମାନଙ୍କରେ। ଓଡ଼ିଶାର ହୃତ୍ସ୍ପନ୍ଦନ, ଓଡ଼ିଶା ଛାତିର ଧଡ଼କନ୍, ଓଡ଼ିଶାର 3.5 କୋଟି ଗ୍ରାମାଞ୍ଚଳବାସୀ, 30ଟି ଜିଲ୍ଲାରେ ତାଙ୍କୁ ନେଇ ଗଠିତ 6,798 ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ହିଁ ଓଡ଼ିଶାର ପ୍ରକୃତ ଭାଗ୍ୟ ବିଧାତା। ସେମାନଙ୍କ ହାତରେ
ସାଧାରଣ ସମୟରେ ରହିଛି ପରିକଳ୍ପନା ଏବଂ ଉନ୍ନତିର ଲଗାମ, ଏବଂ ଅସାଧାରଣ ସମୟରେ ସେହିମାନେ ହିଁ ଜାତିର ରକ୍ଷକ, ଗାଁ ରହିଲେ ଦେଶ ରହିବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଭେଟିବା ଶ୍ରୀ ଦେଓରଞ୍ଜନ କୁମାର ସିଂଙ୍କ ସଙ୍ଗେ। ସେ ଗ୍ରାମ ପଞ୍ଚାୟତ ମାନଙ୍କ ପାଇଁ ଜଣେ ଚିହ୍ନା ମୁହଁ। ଆମର ବରିଷ୍ଠ ଅଧିକାରୀ ଶ୍ରୀ ସିଂ ପଞ୍ଚାୟତର ପାଞ୍ଚ ଆଙ୍ଗୁଳି କିପରି ମୁଠା ହୋଇ କରୋନାର ଯୁଦ୍ଧ କରୁଛି ସେ ବିଷୟରେ ଆମକୁ ଅବଗତ କରିବେ। ଶ୍ରୀଯୁକ୍ତ ଦେଓରଞ୍ଜନ ସିଂ, ଧନ୍ୟବାଦ ସାର୍। ବନ୍ଧୁଗଣ, ବର୍ତ୍ତମାନ ମୁଁ ଗ୍ରାମାଞ୍ଚଳରେ କରୋନା ବିରୁଦ୍ଧ ସଂଘର୍ଷ କରିବା ପାଇଁ ଏହି ମହାଯୁଦ୍ଧରେ ନିଜର ଯୋଗଦାନ ଦେବା ପାଇଁ, ଯେମିତି ଗ୍ରାମବାସୀ ଏକାଠି ହୋଇକି ଗୋଟେ ଲଢ଼େଇ ଲଢ଼ୁଛନ୍ତି, ଆଉ ଯେମିତି ନିଜେ ନିଜ କାମ ଭଳିଆ ଏଟାକୁ ନେଇଛନ୍ତି, ଆଉ ପଞ୍ଚାୟତି ସଂସ୍ଥାର ଯେତେ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚେଷ୍ଟା କରିବି। ଏଇଟା ବୈଶିଷ୍ଟ୍ୟ ହେଉଛି କି ଏ ଲଢ଼େଇଟା, ଏ ମହାଯୁଦ୍ଧଟା ନିଜେ ନିଜ ଗାଁକୁ ବଞ୍ଚାଇବା ପାଇଁ, ନିଜ ଗାଁର ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ ସେମାନେ ନିଜେ ଏକାଠି ହୋଇଛନ୍ତି, ନିଜେ ଉଦ୍ୟମ କରୁଛନ୍ତି, ଆଉ ନିଜେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆପଣ ଗୋଟିଏ ଗାଁକୁ ଯିବେ, ଆପଣ ଦେଖିବେ ସେଠି ଗୋଟେ ବ୍ୟାରିକେଡ୍ ଲାଗିଛି, ସେଠି ଗୋଟେ ପାଣି ବାଲ୍ଟି ରଖାହେଇଛି, ସେଠି ହାତ ଧୋଇବା ପାଇଁ ସାବୁନ ରଖାହେଇଛି। ଗାଁ ଲୋକ କହୁଛନ୍ତି ଗାଁରେ ପ୍ରବେଶ କରିବା ଆଗରୁ ଆପଣ ସାବୁନରେ ହାତ ଧୁଅନ୍ତୁ, ତାପରେ ମୋତେ ଗାଁରେ ପ୍ରବେଶ କରନ୍ତୁ। ଆପଣ ଦେଖନ୍ତୁ ଏଇ ସନ୍ଦେଶଟା କେତେ ଦୂର ଗାଁରେ ପହଞ୍ଚିଛି, ଯେଉଁଠିକି ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଆମର ସରକାରୀ ତନ୍ତ୍ର କମ୍ ଥାଇପାରେ, କିନ୍ତୁ ଗାଁ ଲୋକ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି କେମିତି ନିଜେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା, ନିଜ ଜୀବନ ଜୀବିକାକୁ ସୁରକ୍ଷିତ ରଖିପାରିବା। ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ତିନୋଟି ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନରେ ସ୍ପେଶାଲ ମିଟିଂ କରାହୋଇଥିଲା। ଗ୍ରାମ ପଞ୍ଚାୟତର ମିଟିଂ 19 ତାରିଖ ହୋଇଥିଲା, 19 ମାର୍ଚ୍ଚକୁ ପଞ୍ଚାୟତ ସମିତିର ମିଟିଂ 20 ତାରିଖ ହୋଇଥିଲା, ଆଉ ଜିଲ୍ଲା ପରିଷଦର ମିଟିଂ 21 ତାରିଖ ହୋଇଥିଲା। ଏହି ମିଟିଂରେ ସର୍ବପ୍ରଥମେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆଉ ପଞ୍ଚାୟତରେ କାମ କରୁଥିବା ଯେଉଁମାନେ କର୍ମଚାରୀ ଅଛନ୍ତି, ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ଅଛି, କୋଭିଡ଼ ବିଷୟରେ ଯାହା ଜାଣକାରୀ ଅଛି, ଯାହା ସବୁ ଆମର ICU ମେଟେରିଆଲ ଦିଆହେଇଥିଲା, ସେ ବିଷୟରେ ସେମାନଙ୍କୁ ଅବଗତ କରାଗଲା। ଏବେ ମୁଁ ଆପଣମାନେ ଦେଖିପାରିଥିବେ କେତୋଟି ଗ୍ରାମ ଚଗରେ ଗ୍ରାମ ପଞ୍ଚାୟତ ମିଟିଂ ହେଉଛି, ତାପରେ ପଞ୍ଚାୟତ ସମିତି ମିଟିଂ ହେଉଛି, ତାପରେ ଜିଲ୍ଲା ପରିଷଦ ମିଟିଂ ହେଉଛି। ଏଇ ମିଟିଂ ହେଲା ପରେ ଯେମିତି ଗାଁରେ ଏଇ ବାର୍ତ୍ତାଟା ବ୍ୟାପିଗଲା, ଆଉ ଗାଁର ମାଆମାନେ ବାହାରିଲେ କୋଭିଡ଼ ବିରୁଦ୍ଧରେ ଆଉ କୋଭିଡ଼ ବିଷୟରେ ଯେଉଁ ବାର୍ତ୍ତା ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ସେ ତାର ସୁପରିଣାମ ହେଲା କି ଆଜି ଗାଁ ଲୋକ ନିଜେ ସଚେତ ହୋଇଯାଇଛନ୍ତି ଓ ନିଜକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ନେଇଛନ୍ତି। ତାପରେ କ'ଣ ହେଲା, ଯେତେ ଆମର PHC CHC ଅଛି, ତାକୁ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ମାନେ ତାକୁ ସଶକ୍ତ କରିବା ପାଇଁ, ସେଠି କୋଭିଡ଼ ୱାର୍ଡ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରତି PHC ପାଇଁ 5 ଲକ୍ଷ ଟଙ୍କା ଆଉ ପ୍ରତି CHC ପାଇଁ 10 ଲକ୍ଷ ଟଙ୍କା ଦିଆଗଲା। ଯେତେବେଳେ ଏ ଭଳିଆ ଗୋଟେ ମହାମାରୀ ଆସେ, ଆପଣ ଦେଖିବେ ଗରିବ ଲୋକ ସବୁଠାରୁ ବେଶୀ ସଫର କରନ୍ତି। ଗାଁ ଲୋକ ଏଟାକୁ ହୃଦୟଙ୍ଗମ କରୁଛନ୍ତି, କାହିଁକି ସେମାନେ ଗରିବ ଧନୀ କିଏ ଏଟା ମାନନ୍ତି ନାହିଁ, ସେମାନେ ଗୋଟେ ପରିବାର ଭଳିଆ ରହନ୍ତି। ପରିବାରରେ ଯେଉଁ ସବୁଠାରୁ କମଜୋର, ତା ଉପରେ ବିପତ୍ତି ସବୁଠାରୁ ପ୍ରଥମେ ଆସେ। ସେଥିପାଇଁ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କେମିତି PDS ରାସନ, ଯେଉଁ 3 ମାସର ରାସନ ଗୋଟେ ଥରେ ଦେବା ପାଇଁ ସରକାର ଘୋଷଣା କରେ, ତାକୁ କଲେ ତାକୁ ଗ୍ରାମ ପଞ୍ଚାୟତରେ ବଣ୍ଟନ ହେଉଛି, ଆଉ କାହାକୁ କହିବାକୁ ପଡ଼ୁନି। ସେମାନେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମେଣ୍ଟେନ୍ କରୁଛନ୍ତି। ତାପରେ ସବୁଠାରୁ ବଡ଼ ପଦକ୍ଷେପ ମୁଁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଆମ ରାଜ୍ୟରେ କିଏ ନିରାହାର ରହିବେ ନାହିଁ, କିଏ ଭୁଖିଲା ରହିବେ ନାହିଁ, କିଏ ନ ଖାଇକି ରହିବେ ନାହିଁ, କିଏ ଉପାସ ଶୋଇବେ ନାହିଁ। ଆମେ ସରକାର 3 ମାସର ଚାଉଳ ଦେଲେ, ସରକାର ତାପରେ 1000 ଟଙ୍କା ଦେଲେ, ଆଜି ଯାହା ଆମର ଚିଫ୍ ସ୍ପୋକ୍ସ ପର୍ସନ୍ କହୁଥିଲେ 1500 ଟଙ୍କା ଶ୍ରମିକମାନଙ୍କୁ ଦିଆଗଲା, ତଥାପି କେତେ ଲୋକ ରହିଯାଇପାରନ୍ତି, ଯେଉଁମାନେ ରାନ୍ଧିପାରିବେ ନାହିଁ, ତାଙ୍କୁ ରାନ୍ଧିବାର ସମ୍ବଳ ନାହିଁ, କିମ୍ବା ଅନ୍ୟାନ୍ୟ କେଉଁଠି ଅସୁବିଧା ଅଛି, ସେମାନଙ୍କୁ ଫ୍ରି କୁକ୍ଡ ଫୁଡ଼,
ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଗଲା। ଆପଣମାନଙ୍କୁ ଏଇଟା କହିବା କହି କହିକି ମୁଁ ଭାରି ପ୍ରଶଂସା ମାନେ ଖୁସି ହେଉଛି କି ପ୍ରାୟ ପ୍ରତିଦିନ 3 ଲକ୍ଷ ଏଇ ପ୍ରକାର ଲୋକ ଖାଇବାକୁ ପାଉଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଆମେ 35 ଲକ୍ଷ ଲୋକଙ୍କୁ ଏଇ ଖାଦ୍ୟଟା ଦେଉଛୁ। ଆପଣମାନେ ଗୋଟେ ଚିତ୍ର ଦେଖନ୍ତୁ, ଏ ବୁଢ଼ୀମା ଯେଉଁ ଖାଇବା ରାନ୍ଧିବାଟା ରାନ୍ଧିବାର କିଛି ଉପକ୍ରମ ନାହିଁ, ରାନ୍ଧି ପାରିବେ ନାହିଁ, ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ଆମର ଯେଉଁଠି ଖାଦ୍ୟ ରନ୍ଧା ହେଉଛି ସେଠି ତ କିଛି ଲୋକ ଖାଉଛନ୍ତି, କିନ୍ତୁ ଯେଉଁମାନେ ଉପାନ୍ତରେ ରହିଯାଉଛନ୍ତି ସେଇ ଜାଗାକୁ ଆସିପାରିବେ ନାହିଁ ଖାଇବା ପାଇଁ, ସେମାନଙ୍କ ପାଇଁ ମୋଟରସାଇକେଲ ହେଉ କି ଅଟୋ ହେଉ ସେଠିରୁ ଖାଦ୍ୟ ଯାଇକି ସେଠି ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି ତାଙ୍କ ଯତ୍ନ ନେବା ପାଇଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରୁଥିଲେ। ସେଇବେଳେ କହୁଥିଲେ କି ଯେଉଁମାନେ ପ୍ରିଭିୟସ୍ ବାହାର ଲେବରର୍ ମାନେ ଆମ ରାଜ୍ୟରେ ରହୁଛନ୍ତି ତାଙ୍କର ସବୁ ପ୍ରକାର ଯତ୍ନ ରାଜ୍ୟ ସରକାର ନେବେ। ଏଠି ଆପଣମାନେ ଦେଖିପାରିବେ ଯେଉଁ ଅନ୍ୟ ରାଜ୍ୟର ଲେବରର୍ ମାନେ ଆପଣ ଆମ ରାଜ୍ୟରେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି କି କିଏ ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟ ଅଛି, ସରକାରଙ୍କ ପ୍ରତିବଦ୍ଧତା ଅଛି, ସରକାରଙ୍କ କଟିବଦ୍ଧତା ଅଛି କି କିଏ ବି ନ ଖାଇକି ରହିବେ ନାହିଁ, ଉପବାସ ଭୁକା ରହିବେ ନାହିଁ। ନେକ୍ସଟ, ଏହାପରେ ଗୋଟେ ବଡ଼ ପଦକ୍ଷେପ ନିଆଗଲା, ଠାକୁର କରନ୍ତୁ କି ଆମର ଦରକାର ନ ପଡ଼େ, କିନ୍ତୁ ଯଦି ଗାଁରେ ଗାଁରେ ଯେତେବେଳେ କାହାକୁ ଗାଁରୁ ବାହାରେ ରଖିବାକୁ ପଡ଼ିବ କୌଣସି କାରଣବଶ, ଏବେ ପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନି, ଗାଁ ଲୋକ ଯେଉଁ ପଦକ୍ଷେପ ନେଇଛନ୍ତି ଚେଷ୍ଟା କରିଛନ୍ତି ସେ ପରିସ୍ଥିତି ଆସିନି, ଯଦି କିନ୍ତୁ ସେଇ ପ୍ରକାର ପରିସ୍ଥିତି ଆସିବ ତାହେଲେ ପ୍ରତି ଗ୍ରାମ ପଞ୍ଚାୟତରେ ପାଖାପାଖି 7,000 ଟେମ୍ପୋରୀ ହେଲ୍ଥ କ୍ୟାମ୍ପ କରାହେଇଛି। ଯେଉଁ ହେଲ୍ଥ କ୍ୟାମ୍ପରେ 100 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି, ସେଠି ଟ୍ରେଣ୍ଡ ନୋଡାଲ ଅଫିସର ଅଛନ୍ତି, ସେଠି ଟ୍ରେଣ୍ଡ ମେଡ଼ିକାଲ ଅଫିସର ତାଙ୍କ ସାଙ୍ଗରେ ସଂଶ୍ଲିଷ୍ଟ କରାଯାଇଛନ୍ତି, ଯଦି ଦରକାର ପଡ଼ିବ ତାହେଲେ ସେଠି ସେମାନେ ଲୋକଙ୍କୁ ନିଆଯାଇପାରିବ। ତାପରେ ଦରକାର ପଡ଼ିବ ସେଠିରୁ PHC CSC କିମ୍ବା ଅନ୍ୟାନ୍ୟରେ ହସ୍ତାନ୍ତରିତ କରାଯିବ। ନେକ୍ସଟ, ଆପଣ ଦେଖିପାରୁଛନ୍ତି ଏଇଟା ଗ୍ରାମାଞ୍ଚଳର ଚିତ୍ର, କେମିତି ଗୋଟେ ବ୍ଲକ ଅଫିସରେ, ଆଉ ଦେଖାନ୍ତୁ ବ୍ଲକ ଅଫିସରେ କେମିତି ଗୋଟେ ଟେମ୍ପୋରୀ ମେଡ଼ିକାଲ କ୍ୟାମ୍ପ ଏମିତି କରିପାରୁଛନ୍ତି। ଏଇଟା ଆମର ପଞ୍ଚାୟତିରାଜ ସଂସ୍ଥାର ଯେଉଁ ଶକ୍ତି ଅଛି, ଗାଁ ଲୋକଙ୍କ ପାଖରେ ଯେଉଁ ଉର୍ଜା ଅଛି, ଯେଉଁଟା ଗୋଷ୍ଠୀ ଉର୍ଜା ଅଛି, ତାକୁ ପରିଲକ୍ଷିତ କରୁଛି। ନେକ୍ସଟ, ଆଉ ଗୋଟେ ଜିନିଷ ହେଇଛି, ଏଠି ସମସ୍ତେ କାଠି ହେଇଛନ୍ତି, ଗାଁର ସବୁ ପ୍ରକାର ଲୋକ, ଆମର ମାଆମାନେ ଜାଗା ଜାଗା ଯାଇକି ବାର୍ତ୍ତା ପ୍ରସାରିତ କରୁଛନ୍ତି, କେତେ ଜାଗାରେ ପରିବା ଗାଡ଼ିରୁ ନେଇଯାଇକି ବିକ୍ରି କରୁଛନ୍ତି, କେତେ ଜାଗାରେ ମାସ୍କ ତିଆରି କରୁଛନ୍ତି, ଗାଁର ପଞ୍ଚାୟତିରାଜ ପ୍ରତିନିଧିମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ଗାଁ ଲୋକ ନିଜ ଲୋକଙ୍କୁ ଚିହ୍ନଟ କରୁଛନ୍ତି, କିଏ ବାହାରୁ ଆସିଲା, କିଏ ବାହାରୁ ଆସିକି ଅଛି, ତା ବିଷୟରେ ସରକାରଙ୍କୁ ସୂଚନା ଦେଉଛନ୍ତି। ନେକ୍ସଟ, ଏଇଟା ଦେଖନ୍ତୁ କେମିତି ମାଆମାନେ ଆମର ମାସ୍କ ତିଆରି କରୁଛନ୍ତି, ଆଉ ସେ ଭଲ ଯାହା ଆମ ପାଖରେ ସୂଚନା ଆସିଛି ଭଲ ମାସ୍କ ଅଛି, ସେଇଟା ବ୍ୟବହାରରେ ଆସୁଛି। ନେକ୍ସଟ, ଏଇଟା ଦେଖନ୍ତୁ ଗୋଟେ ପରିଶିଷ୍ଟ ଗୋଟେ ଚିତ୍ର ଅଛି, କେମିତି ଗାଁରେ ପରିବା ବିକ୍ରି ହେଉଛି, ରୋଷେଇର ଜିନିଷ ସବୁ ବିକ୍ରି ମହିଳାମାନେ କରୁଛନ୍ତି। ଆମେ ଯେତେବେଳେ ଜୀବନକୁ ରକ୍ଷା କରୁଛୁ ସେତେବେଳେ ଜୀବିକାକୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ, ଆଉ ଗାଁରେ ଯାହା ପାଖରେ ଡେଲି ୱେଜ୍ ଲେବରର୍, ଯାହାର ଆଉ କୌଣସି ସମ୍ବଳ ନାହିଁ, ତାର ଜୀବିକା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ପ୍ରତିକୂଳ ପ୍ରଭାବ ପଡ଼େ। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଛୋଟିଆ ସ୍ତରରେ MGNREGS କାମ ଆରମ୍ଭ କରୁଛୁ, 5ରୁ ପାଖାପାଖି ଲୋକ ରଖିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଇ କାର୍ଯ୍ୟଟା ଆରମ୍ଭ କଲେ ସେ ଗରିବ ଲୋକ 2 ପଇସା ପାଇବେ। ଆପଣ ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ, ଆଉ ଫଟୋ ଦେଖାନ୍ତୁ, ବିଭିନ୍ନ ଜିଲ୍ଲାରେ ଏଇ କାର୍ଯ୍ୟଟା ଚାଲିଛି, ସେଠି ମଧ୍ୟ ନିର୍ଦ୍ଦେଶାବଳୀ ଦିଆହେଇଛି କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହାତ ସଫା କରିବେ, ଏଭଳିଆ ବିଭିନ୍ନ ଜିଲ୍ଲାରେ ଏ କାମଟା ଆରମ୍ଭ ହେଇଛି। ଏଇଟା ମୁଁ ଗ୍ରାମାଞ୍ଚଳରେ କେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆପଣମାନଙ୍କୁ ଧାରଣା ଦେଲି। ଏହାର ମୁଁ ଆଉ ଥରେ ଅସ୍ପଷ୍ଟ କରିଦେବାକୁ ଚାହେଁ କି ଏଇଟା ଗାଁର ଲୋକଙ୍କ ଗୋଟେ ସାମୂହିକ ସାମଗ୍ରିକ ଉର୍ଜା ଯେଉଁ ଅଛି, ଆଉ ନିଜ ଗାଁକୁ ନିଜ ଗାଁ ଭଳିଆ ଭାବିବା, ନିଜ ଜାଗା ଭଳିଆ ଭାବିବା, ସମସ୍ତଙ୍କ କେୟାର କରିବା, ଆଉ ବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବା, ତାହାର ଗୋଟେ ଏଇଟା ଉଦାହରଣ ଅଛି।
धन्यवाद श्रीयुक्त सिंह। वर्तमान विश्व देश एवं राज्य उपरे नजर दबा मु गतकाली आपनकु कहितली एही समय रे सारा विश्व रे 210 टी देश आक्रांत होइतिले एवं महासागर रे थिबा दुईटी जहाज आक्रांत होइतिले। आज तीनटा सुद्धा 210 अछंती आक्रांत देश एवं सेही दुईटी जहाज। गतकाली सारा विश्व रे 16,10,062 जन आक्रांत होइतिले। आज से संख्या उठी 17,870 रे। देखंतु गोटिए दिन भितरे केतिकी उठी जाइछि उपरकु 17,870 जन संक्रमित होइ सारलेनी। गतकाली ई समय रे 96,365 जन मृत्युबरण करथिले। आज प्रथम थर पई सारा विश्व रे लक्षाधिक होइगलानी। आजर संख्या हला 1,02,799। भारत सरकारंकर आकलन अनुसार गतकाली रो संक्रमित संख्या थिले 6,421 एवं आज सकाळ सुद्धा से संख्या होची 7,447। गतकाली ए समय रे भारत वर्ष रे मृतक थिले 199 जन एवं आज से संख्या उठिची 239 रे। गतकाली भारत विश्व स्तर रे 21तम सबुठारु संक्रमित देश थिला। एबे मध्य रहिछि आउ भूल कहिली क्षमा करिबे। गतकाली जो ठिदामे थिले ताठु गोटे स्टेप उपर कुठि जाइकि वर्तमान 21तम संक्रमित देश होइछे। किंतु ओडिसा गतकाली मध्य 17 रे थिला एवं आज मध्य 17 रे रहिछि। विगत 24 घंटा रे ओडिसा रो स्वास्थ्य स्थिति उपरे नजर दबा मु स्वास्थ्य विभाग रो वरिष्ठ अधिकारी श्रीमती शालिनी पंडितंकु अनुरोध करिबी आपण को कोरोना स्थिति एवं प्रस्तुति उपरे सूचना देबे। श्रीमती पंडित धन्यवाद सर। समस्त को मोर नमस्कार। आज रो सबुठु भल खबर शुभ सूचना होची जे आमर आहुरी 10 जन कोविड पॉजिटिव पेशेंट जो थिले से वर्तमान रिकवर हो जायचंती। तांकर कोविड टेस्ट नेगेटिव आसीची एवं तांकु आमे डिस्चार्ज करुचु। आगुरु 2 जन थिले एबे 10 जन को मिसेई कि आमर 12 जन लोक एबे कोविड रु मुक्त अछंती। आमे आशा करुचु कि आहुरी किछि दिन भितरे अनेक जो माने अछंती आमर कोविड हॉस्पिटल रे से माने मध्य रिकवर करिकि डिस्चार्ज हेई पारिबे। कारण जो 37टा आमर एक्टिव केस वर्तमान अछि एबे स्लाइड चलिबे जो 37टा आमर वर्तमान एक्टिव केस अछि स्लाइडटा चलेबेनी 37 केस रु मात्र 2टा केस अछि जोटा हॉस्पिटल के तांकु दरकार डाक्टर केयर दरकार 37 रु मात्र 2टा। वर्तमान जो 35 केस अछि तांकु साधारण लक्षण किंबा ज्वर काश थंडार कोनसी भी लक्षण नाही। आमे तांकु हॉस्पिटल रखिचु प्रिवेंटिव मेजर पाई जेमती से माने सुरक्षित रहिबे आउ तामरो सोशल आमरो कम्युनिटी मध्य सुरक्षित रहिबो सेति पाई आमे तांकु हॉस्पिटल रखिचु। किंतु तांकर कोनसी हॉस्पिटल केयर किंबा लक्षण तांकर वर्तमान नाही। सेति पाई आमे आशा करुचु आहुरी किछि दिन रे अन्य माने मध्य डिस्चार्ज हेई पारिबे। आम जो मानंकर काश छिक ज्वर कोनसी लक्षण नाही से मानंकर देहरे मध्य कोरोना आमर टेस्ट रे बाहरी थिला जहाँ पाई से कोरोना पॉजिटिव है कि आमर कोविड हॉस्पिटल को गले। या ठारु आमे जानिबा को पाउचु जे 80% जति कि आमर टोटल 50 केस रु 80% केसेस रो कोनसी लक्षण नथिला। कोरोना जोटा अछि सेटा बिना लक्षण रे मध्य आमो देहरे रही पारे। सेति पाई आमर हातरे सबुठु जोटा दृढ़ आमर जंत्र अछि होउचि सर्भेलेंस। सर्भेलेंस कौन आमे जाए कि गाँरे सहर रे टेस्टिंग करिबा लोकंकर। वर्तमान मु किछि आपणको टेस्टिंग रो तथ्य देबी। सो एठि ये जो प्रथम आमे देखुचु स्लाइड आमर धीरे धीरे जोटा आमर टेस्टिंग आरंभ हेइथिला फेब्रुवारी आरंभरु 1 फेब्रुवारी जो टेस्टिंग आरंभ हेला धीरे धीरे आमर टेस्टिंग करिबार शक्ति बढ़िछि।
ବର୍ତ୍ତମାନ ଆମେ ଦିନକୁ 300-400 ଟେଷ୍ଟ କରିପାରୁଛୁ। ଆସନ୍ତା ଦିନରେ ଆସନ୍ତା 10 ଦିନ ଭିତରେ ଆମେ ଏହାର 2 ଗୁଣାରୁ 3 ଗୁଣା ଅଧିକ ଟେଷ୍ଟ କରିପାରିବା। ଇଏ ଯେତିକି ଅଧିକ ଟେଷ୍ଟିଂ ହେବ ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା। ନେକ୍ସଟ ଆପଣ ଦେଖିଲେ ଟେଷ୍ଟିଂର ମାତ୍ରା ଆମର ବଢ଼ିଲା, କେସ୍ର ମାତ୍ରା ମଝିରେ ଟିକେ ବଢ଼ିଲା, ଏବେ ଗତ 4-5 ଦିନରୁ କମିଛି। କିନ୍ତୁ କେସ୍ର ମାତ୍ରା ବଢ଼ିବା ବି କୌଣସି ଖରାପ ଲକ୍ଷଣ ନୁହଁ, କାରଣ ଯେତିକି ଶୀଘ୍ର ଆମେ କେସ୍କୁ ଧରିବା ସେତିକି ଶୀଘ୍ର ଆମେ ତା ଉପରେ କାବୁ ଆଣିପାରିବା। ଆମେ ଆମର ଚେଷ୍ଟା ହେଉଛି ଯଦି ଓଡ଼ିଶାରେ କରୋନା ଅଛି ଆମେ ତାକୁ ଶୀଘ୍ର ହିଁ ଶୀଘ୍ର ଧରିପାରିବା, ଲୋକଙ୍କୁ ସେଇ ଲୋକଙ୍କୁ ଆଇସୋଲେଟ୍ କରିକି ତାଙ୍କର ନେଗେଟିଭ୍ ହେଲା ପରେ ହିଁ ସେ ନିଜ ଘରକୁ ଯିବେ, ଅନ୍ୟମାନେ ଆମର ପରିବାରମାନେ ସବୁ ଆମର ସମାଜ ସୁରକ୍ଷିତ ରହିବ। ସେଇଟା ହେଉଛି ଟେଷ୍ଟିଂର ଲକ୍ଷଣ। ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା, ବର୍ତ୍ତମାନ ଯେତିକି ଆମର ଟୋଟାଲ 50 କେସ୍ରୁ 1/4 ଭାଗ ବର୍ତ୍ତମାନ ଯେଉଁ 12 କେସ୍ ଅଲରେଡ଼ି ଡିସ୍ଚାର୍ଜ ହୋଇଗଲେଣି, ଆଉ ଆମେ ଯେମିତି ମୁଁ କହିଥିଲି ଆଶା କରୁଛୁ କିଛି ଦିନ ଭିତରେ ଅନ୍ୟମାନେ ମଧ୍ୟ ଡିସ୍ଚାର୍ଜ ହେବାକୁ ପ୍ରସ୍ତୁତ ହୋଇଯିବେ, ଆମେ ତାଙ୍କର ଟେଷ୍ଟିଂ କରିକି ତାଙ୍କୁ ମଧ୍ୟ ଡିସ୍ଚାର୍ଜ କରିପାରିବା। ଲାଷ୍ଟରେ ମୁଁ ଦେଖାଇବି ଗୋଟେ ସ୍ଲାଇଡ୍, ଆପଣମାନେ ଜାଣିଥିବେ ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍, ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହୋଇଛି 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି ମୋଷ୍ଟ ଆଟ୍ ରିସ୍କ ଆଣ୍ଡ ମୋଷ୍ଟ ଏଫେକ୍ଟେଡ୍ ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ, ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍ ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକ୍ଡାଉନ୍, ଆଇସୋଲେସନ୍ ଯେତିକି ଆମେ ପଦକ୍ଷେପ ନେଲୁ ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ, ଏଇଟା ହେଉଛି ଆମ ପାଇଁ ବଡ଼ ଖବର। ଏବେ ଯେଉଁଟା ମୁଁ କହିବାକୁ ଚାହୁଁଛି ଟେଷ୍ଟିଂ ଯେଉଁଟା ଆମେ କରୁଛୁ, ଟେଷ୍ଟିଂର କାପାସିଟି ବର୍ତ୍ତମାନ ଆମର ବଢ଼ିଲା। ଆମେ ଆପଣ ଯଦି ଭାବୁଛନ୍ତି କି ଆମେ ଖାଲି ପୁରୀ, କଟକ, ଭୁବନେଶ୍ୱର, ଅଙ୍ଗୁଳରେ ମାନେ କୋଷ୍ଟାଲ ଜିଲ୍ଲାରେ ଟେଷ୍ଟିଂ କରୁଛୁ, ଏହା କଥା ନୁହଁ। 1 ଫେବୃଆରୀରୁ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା ମାଲକାନଗିରି, ଗଜପତି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ସବୁ ଜିଲ୍ଲାରେ, ଓଡ଼ିଶା 30 ଜିଲ୍ଲାରେ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ କେମିତି ହୁଏ, ଆମେ ଯାଇକି ଗାଁରେ, ଏଇଟା ଅଫ୍ କରିଦିଅନ୍ତୁ, ଆମେ ଗାଁରେ ଯାଇକି ଆମର ଟିମ୍ କ୍ୟାମ୍ପ କରନ୍ତି, ଟେଷ୍ଟିଂ ଟିମ୍ କ୍ୟାମ୍ପ କରନ୍ତି, ସାମ୍ପଲ ନିଅନ୍ତି, ସ୍କୁଲ ଘର, ପଞ୍ଚାୟତ ଘର, ଅନ୍ୟ ମ୍ୟୁନିସିପାଲ ଘର, ଏହିସବୁ ଘରରେ ଆମର ସାମ୍ପଲ କଲେକ୍ସନ ଟିମ୍ ପହଞ୍ଚନ୍ତି। ସିମ୍ପଟମ୍ ରହୁ କି ନ ରହୁ, ଯେଉଁ ଗ୍ରୁପ୍ରେ ଆମେ ସାମ୍ପଲ କଲେକ୍ସନ କରୁଛୁ, ଯେଉଁମାନେ ଆଟ୍ ରିସ୍କ ଗ୍ରୁପ୍, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ତ ହେବ, ଯାହାର ଲକ୍ଷଣ ଅଛି ଫ୍ଲୁର, ଥଣ୍ଡାର ତାଙ୍କର ତ ହେବ, ତା ଛଡ଼ା ଆମର ଜନସାଧାରଣର ଆମେ ସାମ୍ପଲ ଟେଷ୍ଟିଂ ମଧ୍ୟ କରିବା। ସୋ ଦ୍ୟାଟ୍ କାରଣ ଯାଙ୍କର କୌଣସି ଲକ୍ଷଣ ନ ଥାଏ କିନ୍ତୁ ତାଙ୍କର ଦେହରେ ଭାଇରସ୍ ଅଛି ତାଙ୍କୁ ମଧ୍ୟ ଆମେ ଧରିପାରିବା। ଏହା ପାଇଁ ଆମେ ସ୍କୁଲ ଘରର ବ୍ୟବହାର କରୁଛୁ, ଆମର ଟିମ୍ ଯାଇକି ମ୍ୟୁନିସିପାଲ ଏରିଆ ହେଉ କି ଗାଁ ଏରିଆ ହେଉ ସେ ସ୍କୁଲ ଘରରେ ଟେମ୍ପୋରାରୀ ସାମ୍ପଲ କଲେକ୍ସନ ସେଣ୍ଟର ଖୋଲିଛନ୍ତି, କିଛି ଦିନ ପାଇଁ ସାମ୍ପଲ ସେଇଠି ନେବେ, ପୁଣି ଅନ୍ୟ ଜାଗାକୁ ଯିବେ, ଅନ୍ୟ ସ୍କୁଲ କିମ୍ବା ପଞ୍ଚାୟତକୁ ଯିବେ, ସେଇଠି ଆମର ସାମ୍ପଲ କଲେକ୍ସନ ଚାଲୁଥିବ। ଏଇଟା ହେଲେ ଆମେ ବହୁତ ଶୀଘ୍ର ଓଡ଼ିଶାର ସବୁ କରୋନା କେସ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା ଆଣ୍ଡ ଏହି ଭାଇରସ୍କୁ ନିଜ କାବୁରେ ଆଣିପାରିବା। ମୁଁ ଆପଣମାନ ସମସ୍ତଙ୍କୁ ମୁଁ ଆଶ୍ୱାସନା ଦେଉଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡକ୍ଟର, ନର୍ସ, ପାରାମେଡ଼ିକ, ଆଶା, ANM, NHMର ପରିବାରର ସମସ୍ତ ଲୋକ ଦିନ ରାତି ଏକା କରିକି କାମ କରୁଛନ୍ତି, ସତର୍କ ଅଛନ୍ତି, ଆମେ ସତର୍କ ଅଛୁ, ଓଡ଼ିଶା ସୁରକ୍ଷିତ ଅଛି, ସେଇଟା ହେଉଛି ମୋର ଆଶ୍ୱାସନ ଆଜି ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡିତ, ବହୁତ ସୁନ୍ଦର ଭାବରେ ଆମକୁ ବୁଝାଇଲେ।
ବର୍ତ୍ତମାନ ଗୋଟିଏ ଛୋଟିଆ ଫିଲ୍ମଟେ ଦେଖିବା। ଆରେ ହେ ପିଲା, ମୁହଁକୁ ମୁହଁ ଯୋଡି ଦେ, ଗାଁ ଦାଣ୍ଡରେ ତାସ ବାଡ଼େଇଲ। ଆରେ କରୋନା ପରା ମାତିଲାଣି, ଯା ଘରକୁ ଯା ସବୁ। କରୋନା କରୋନା କଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ। ଚାନ୍ସ ନାହିଁ ମାନେ କଣ କହିଲୁ? କିରେ, ଆମ ଗାଁର ଲୋକ ସହରକୁ ଯାଉନାହାନ୍ତି ନା ସହର ଲୋକ ଗାଁକୁ ଆସୁନାହାନ୍ତି? ବା ତମେ ଟିଭି ରେଡିଓ ସବୁ ଦେଖୁନ କି ଶୁଣୁନ ବୋଧେ? ଏବେ ନିଜ ନିଜ ଘରେ ରୁହ, ଅତି ଜରୁରୀ ନ ପଡିଲେ ଘରୁ କେହି ବାହାରିବନି। ଆରେ ଜେଜେମା ଠିକ କଥା କହୁଛି, ଆମ କଥା ଆଉ ପରିବାର କଥା ବୁଝିବା ନା ନାହିଁ? ସାଙ୍ଗ ଠିକ କଥା କହିଲୁ, ଚାଲ ଚାଲ ଯିବା। ଟିକିଏ ସତର୍କତା, କରୋନା ଠୁ ଦୂରତା, କରୋନାକୁ କର ନା। ଗାଁ ଅଞ୍ଚଳର ଭାଇମାନଙ୍କ ପାଇଁ ଗୋଟିଏ ବିଶେଷ ସାବଧାନତାର କଥା କହିବି। ବର୍ତ୍ତମାନର ଲକଡାଉନ୍ ସମୟରେ ବହୁ ଗ୍ରାମାଞ୍ଚଳରେ ତାସ୍ ଖେଳର ମାତ୍ରା ବଢ଼ିଯାଇଛି। ତାସ୍ ପଶା ଖେଳରେ ଆମେ ସାମାଜିକ ଦୂରତ୍ୱ ଭୁଲିଯାଉ। ଆଉ ଏହି ପରିପ୍ରେକ୍ଷୀରେ ଗୋଟିଏ ବିଶେଷ କଥା କହିବି, କରୋନା ଭୂତାଣୁ ସଂକ୍ରମଣର ଗୋଟିଏ ବଡ଼ କାରଣ ହେଲା, ଯେମିତି ଶ୍ରୀମତୀ ପଣ୍ଡିତ ଟିକେ ଆଗରୁ କହିଲେ, କାଶ ଏବଂ ଛିଙ୍କ। ଆଉ କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯେଉଁ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଇଟା କେତେ ବାଟ ଯାଇପାରେ? କାଶରେ ଗୋଟିଏ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ୍ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ, ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଇଟା ଯାଇପାରେ, 29 ଫୁଟ। ତେଣୁ ମୋର ବିନମ୍ର ନିବେଦନ, ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ୍ ପଶା ଖେଳନ୍ତୁ ନାହିଁ, ସାବଧାନରେ ରହନ୍ତୁ। ଆଜି ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବି। ବଲାଙ୍ଗୀରର ଦର୍ଶକ ସମରେନ୍ଦ୍ର ଆମକୁ ଗୋଟିଏ ହୃଦୟ ବିଦାରକ ବିବରଣୀ ଦେଇଛନ୍ତି, ସେ ବିଷୟରେ ଟିକେ କଥା ହେବା। ଦେଶ ଜାଗିବା ଆଗରୁ, ଅନ୍ୟ ରାଜ୍ୟମାନେ ଜାଗିବା ଆଗରୁ ଓଡ଼ିଶା କେତୋଟି ବଡ଼ ପଦକ୍ଷେପ ଗ୍ରହଣ କରିଥିଲା, ଯେଉଁଥିପାଇଁ ଆମେ ଏତିକି ବାଟ ଆସିପାରିଛେ। ଆଉ ସେହି ପଦକ୍ଷେପମାନଙ୍କ ଭିତରେ ଅନ୍ୟତମ ଥିଲା, ଆମେ ମାଲବାହୀ ଯାନବାହନଙ୍କର ନିର୍ଭୟ ଏବଂ ଲଗାତାର ପରିଚାଳନା ପାଇଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇଥିଲେ। ଆପଣଙ୍କ ମୋ ଘରେ ଚୁଲି ଜଳୁଛି, ଭାତ ହାଣ୍ଡି ଫୁଟୁଛି, ୟା ପଛରେ ଅଛନ୍ତି ଏହି ମାଲବାହୀ ଯାନର ଚାଳକମାନେ, ଟ୍ରକ୍ର ଡ୍ରାଇଭର ଭାଇମାନେ। ଶହ ଶହ କିଲୋମିଟର ନ ଖାଇ ନ ପିଇ ଆମକୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଇ ଦେଉଛନ୍ତି, ଅଥଚ କିଛି ଜାଗାରେ ସେଇମାନଙ୍କୁ ହିଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତାଙ୍କୁ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ତାଙ୍କୁ ତିରସ୍କାର କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ବିନମ୍ର ଅନୁରୋଧ, ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ, ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ପାଣି ସର୍ବତ ଗିଲାସେ ବଢ଼ାନ୍ତୁ। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହୋଇଯିବ, ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ, ପୁଣି ଏହି ଟ୍ରକ୍ ଡ୍ରାଇଭରମାନେ ଯେଉଁମାନେ ଦିନ ରାତି ତମାମ କରି, ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା। ବନ୍ଧୁଗଣ, ଗତକାଲି ଗୁଡ଼ ଫ୍ରାଇଡେ ଥିଲା। ଗୁଡ଼ ଫ୍ରାଇଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭକାମନା ରାଜ୍ୟବାସୀଙ୍କୁ ଦେଇଥିଲେ। ଆଜି ପବିତ୍ର ବାଇବଲରୁ କଥାଟିଏ ମନକୁ ଆଣିବା, ମଣିଷ ଜାତି ପାଇଁ ଯେତେ ବଡ଼ ବାଧା ବିଘ୍ନ ଆସୁ, ଶେଷରେ 3ଟି ଶକ୍ତି ଅପ୍ରତିହିତ ରହିବ। ଏହି 3ଟି ଶକ୍ତି ହେଲା ଆଶା, ବିଶ୍ୱାସ ଏବଂ ଭଲ ପାଇବା। ଆଶାକୁ ପ୍ରଦୀପ ବୋଲି କୁହାଯାଏ ସବୁ ସଂସ୍କାରରେ, ବିଶ୍ୱାସକୁ ବଳ ବୋଲି କୁହାଯାଏ, ଏବଂ ସ୍ନେହ ପ୍ରେମ ଭଲ ପାଇବା ହିଁ ଆମକୁ ମନୁଷ୍ୟତ୍ୱ ଦେଇଥାଏ। ହୃଦୟରେ ଆଶା ରଖିବା, ମନରେ ବିଶ୍ୱାସ ରଖିବା, ଏବଂ ଆଜିର କଠିନ ପରିସ୍ଥିତିରେ ପରସ୍ପରକୁ ଅଗାଧ ଭଲ ପାଇବା ଦେବା। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି ଦିନଟିଏ ବିରତି ନେବା ପରେ ପୁଣି ସୋମବାର 4:30 ବେଳେ ସରକାରଙ୍କ ପଦକ୍ଷେପ, ସୂଚନା, ସମୀକ୍ଷା
ଏବଂ ରାଜ୍ୟବାସୀଙ୍କ ସହଯୋଗର ପ୍ରାର୍ଥନା ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବୁ। ଧନ୍ୟବାଦ, ନମସ୍କାର।